জীবনের জীবন তু দেহ ছাড়ি জানা, হ্যাঁ দেহ ছাড়ি জানা। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରଣାଉ। ପୁଅ କଣ ସେ ଚାକିରି ବାକିରି କରୁଛନ୍ତି? ଚାକିରି କରୁନାହାନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି। ଏ ବୟସରେ ତାମାନେ ଆମେ ପୁଅ ଜନ୍ମ କରିକି ଭୁଲ କରିଛନ୍ତି ବୋଧେ ଭାବୁଛନ୍ତି? ଝିଅ ଜନ୍ମ କରିଥିଲେ ଟିକେ ଭଲ ହେଇଥାନ୍ତା। ଝିଅ ବା ଚାରିଟା ଜନ୍ମ କରି ଝିଅ ପଛେ ଭଲ, ପୁଅ ଜନ୍ମ କରିକି ନା ଝିଅ ଚାରିଟା। ସେମାନେ ବି ଦେଖୁନାହାନ୍ତି ଆପଣ ଏଇ ଅସୁବିଧାରେ ପଡୁଛନ୍ତି। ଆମ ପିଲା ବାଲା ଘରେ ଦେଇକି ଗରିବ ଗୁଜା ରାତି ଯାଇକି ଗୋଟେ ଝିଅର ଅଛି କେତେ ଗାଈ ପାଞ୍ଚ କିଲୋ ଦେଇଯାଇଛି। ଆଚ୍ଛା ଆଉ କଣ ଖାଇବେ ମଉସା କୁହନ୍ତୁ? ଆଉ କିଛି ଖାଇବେନି? ଅଣ୍ଡା ଗୋଟେ ପିଉନାହାନ୍ତି, ଅଣ୍ଡା ଗୋଟେ ଭାଇନା ଦିଅନ୍ତୁ। ଆପଣ ଯୋଉ ଭୂମିକାକୁ ଯାଉନାହାନ୍ତି ଟିକେ ଦେଖେଇ ଦେବେ। ଆଚ୍ଛା ଭଲ ହେଲା ଫେର ଠିକ জীবনের জীবন তু দেহ ছাড়ি জানা, হ্যাঁ দেহ ছাড়ি জানা।